ଜାନୁଆରୀ କିମ୍ବା ଫେବୃଆରୀରେ କଳିଙ୍ଗ କପ୍ ରିଟର୍ଣ୍ଣସ୍, ସାତ ବର୍ଷର ବ୍ରେକ୍ ପରେ ଓଡ଼ିଶାରେ ପୁଣି ଜମିବ ଫୁଟବଲ କ୍ରେଜ୍। ଓଡ଼ିଶା ଫୁଟବଲ ସଂଘ ଓ ରାଜ୍ୟ କ୍ରୀଡ଼ା ମଧ୍ୟରେ ଆଲୋଚନା। 1962ରେ ପ୍ରଥମ ଥର ଆରମ୍ଭ ହୁଏ ଅଲ୍ ଇଣ୍ଡିଆ କଳିଙ୍ଗ କପ୍ ଫୁଟବଲ। ଅନେକ ପ୍ରଶଂସା ସାଉଁଟିବା ସହ ବାହାରିଥିଲେ ଅନେକ ଖେଳାଳି, କିନ୍ତୁ ସାତ ବର୍ଷ ହେଲା ବନ୍ଦ ରହିଛି ଟୁର୍ଣ୍ଣାମେଣ୍ଟ। 2016ରେ ଶେଷ ଥର ପାଇଁ ଆୟୋଜିତ ହୋଇଥିଲା କଳିଙ୍ଗ କପ୍। ଏଥର ସର୍ବଭାରତୀୟ ସ୍ତରରୁ 8ଟି ଟିମ୍ ସହିତ ଓଡ଼ିଶାର 2ଟି ଦଳ ଖେଳିପାରନ୍ତି। କଳିଙ୍ଗ କପ୍ ଅଲରେଡ଼ି ଫିକ୍ସର ହୋଇଗଲାଣି, ପ୍ରାୟ ଜାନୁଆରୀ କି ଫେବୃଆରୀ ମାସରେ କଳିଙ୍ଗ କପ୍ କରିବେ ବୋଲି ସରକାର ଅଲରେଡ଼ି ସିଦ୍ଧାନ୍ତ ନେଇଛନ୍ତି, ସେ ରଖିଛନ୍ତି। ମାତ୍ର ଓଡ଼ିଶାରୁ ଗୋଟିଏ ଟିମ୍ ନେବା ପାଇଁକା, ତେଣୁକରି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେହେତୁ ଲିଗ୍ରେ ଯିଏ ଚମ୍ପିଅନ୍ ହେଲା ଯେଉଁ ଟିମ୍ ତାକୁ ନିଆଯାଉ, ତା ଛଡ଼ା ଆଉ ଗୋଟେ ରେଷ୍ଟ ଅଫ୍ ଓଡ଼ିଶା ଟିମ୍ ହେଉ, 2ଟା ଟିମ୍, ବାକି ବାହାରୁ 8ଟା ଟିମ୍ ଆସିକରି ଖେଳିଲେ ଆହୁରି ଟୁର୍ଣ୍ଣାମେଣ୍ଟଟା ଆହୁରି ସକ୍ସେସଫୁଲ ହେବ। ସେପଟେ ଉଦ୍ଯାପିତ ହୋଇଯାଇଛି ଫାଉ ଫୁଟବଲ ଲିଗ୍, ଚାମ୍ପିଅନ୍ ହୋଇଛି ସ୍ପୋର୍ଟସ ଓଡ଼ିଶା। ଫାଇନାଲରେ 1-0 ଗୋଲରେ ସନ୍ରାଇଜ୍ କ୍ଲବ୍କୁ ହରାଇଥିଲା ଦଳ। ସେକେଣ୍ଡ ହାଫ୍ରେ ମ୍ୟାଚ୍ର ଏକମାତ୍ର ଗୋଲ୍ କରିଥିଲେ ଜଗନ୍ନାଥ ଟୁଡୁ। ଉଦ୍ଯାପନୀ ଦିବସରେ ଡାଇମଣ୍ଡ, ଗୋଲ୍ଡ ଏବଂ ସିଲଭର ଗ୍ରୁପ୍ ଚାମ୍ପିଅନ୍ଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଦଳର ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ନେକ୍ସଟ ଇୟର୍ ଆମେ ଚମ୍ପିଅନ୍ ହେଇଥିଲୁ ଲିଗ୍ରେ, ଏବେ ସୁପର କପ୍ ଚମ୍ପିଅନ୍ ହେଇଛୁ, ବହୁତ ଗର୍ବ ଲାଗୁଛି। ଆଉ ଆମର ଯେଉଁ ଏବେ ତ କିଏ ସବୁ ଜୁନିୟର୍ ପିଲା ଖେଳୁଥିଲେ, ଯେଉଁ ଏବେ ନୂଆ ପିଲା ସବୁ ଖେଳୁଛନ୍ତି, ଯେଉଁ ନୂଆ ଟିମ୍ ଏବେ କରାଯାଇଛି, ସାର୍ ସାର୍ ପାଇଁ ଆମର କୋଚ୍ ଦିବସ ସବୁ, ଯେଉଁ ଏବେ ଯେଉଁ ଆମର ପିଲା ଖେଳିଲେ ସବୁଠୁ 100% ଖେଳିଲେ ଆଜି। ଅଚ୍ଛା ଖେଳା ତା ପ୍ଲେୟର ଲେକିନ୍ ଦିନ ନାଇଁ ତା ଶାୟଦ ଆଜ ଟୁର୍ଣ୍ଣାମେଣ୍ଟ ପୁରା ଅଚ୍ଛା ଖେଳା ତା ଆମ ଲୋକ ଅନବିଟନ୍ ତା ପ୍ଲେୟର ଲୋକ ସବ ବହୁତ ଏଫର୍ଟସ ଡାଲା ତା ଅର୍ ବହୁତ ବଢ଼ିଆ ଖେଳା ତା। ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ ଉପରେ ଗୋଟେ ଫୋକସ ଦେଉଛି, ଓଡ଼ିଶା ସରକାର ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ ଏଠି ସ୍ପୋର୍ଟସ ହଷ୍ଟେଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ସେ ଜିତିଲା, ଚମ୍ପିଅନ୍ ହେଲା ଏବଂ ଖେଳ ଚିତ୍ତାକର୍ଷକ ଥିଲା। ମାନେ ପ୍ରକୃତରେ ଖେଳ ଦେଖିଲା ଭଳିଆ ଖେଳ ଥିଲା। 2 ମାସ ଧରି ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ଏ ପ୍ରୟାସ ଏଇଟା ବହୁତ ପ୍ରେରଣାଦାୟକ। ଗୋଟିଏ ପଟେ ଫାଉ ଫୁଟବଲ ଲିଗ୍ର ବିଜେତାଙ୍କୁ ସମ୍ମାନ, ଅନ୍ୟପଟେ କଳିଙ୍ଗ କପ୍ ଫେରିବାକୁ ନେଇ ଉତ୍ସାହିତ ଓଡ଼ିଶାର ଫୁଟବଲ ପ୍ରେମୀ। କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।